ଉପରମୁଣ୍ଡରେ ବନ୍ୟା ଜଳ ହ୍ରାସ ପାଉଥିବା ବେଳେ ତଳମୁଣ୍ଡରେ ବନ୍ୟା ଜଳ ବୃଦ୍ଧି ପାଉଛି। ତଳିଆ ଅଞ୍ଚଳରେ ଜଳସ୍ତର ବଢ଼ିବାରୁ ଧାମନଗର ବ୍ଲକର ହସ୍ନାବାଦ, ଧୁସୁରୀ, କୋଠାର, ବାୟାଙ୍ଗଡିହ, ବମକୁରା, କାସିମପୁର, ଅସୁରାଳି, ରଇପୁର ଭଳି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଏପଟେ ସାମସନ୍ଦରପୁର ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପଞ୍ଚାୟତକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ଯାତାୟାତରେ ସମସ୍ୟା ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ବନ୍ୟା ଜଳରେ ବୁଡ଼ି ରହିଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳି, କୋଠାର, ଧୁସୁରୀ, ସୂର୍ଯ୍ୟପୁର ନିକଟରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ଚାଲିଛି। ଅନେକ ସ୍ଥାନରେ ନଳକୂପ ବୁଡ଼ି ଯାଇଛି, ପିଇବା ପାଣିର ସମସ୍ୟା ହୋଇଛି। ବନ୍ୟାରେ ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। 4ଟି ବ୍ଲକର 40ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଥିବା କୁହାଯାଉଛି। ଆଜ୍ଞା, ମୁଁ ଏବେ ଘର ପାଖରୁ ଆସିଲି, ପାଣି ଏତେ ଲେଖା ପାଣି, ଆଉ ବହୁ ଅସୁବିଧା। ଗୋରୁ ଗାଈ ଏବେ ବି ସୁଦ୍ଧା ପାଣି ବଜାରକୁ ପାଣି, କାଲି ସନ୍ଧ୍ୟା ଠାରୁ ବଢ଼ିଲାଣି, ଏବେ ବି ସୁଦ୍ଧା ପାଣି ବଢ଼ିକି ଚାଲିଛି। ପାଣି ବଢ଼ୁଛି, ଆହୁରି ଆଗକୁ କ'ଣ ହେବ କହି ହେଉନି। ଆକାର ବି ଏମିତି ପରିସ୍ଥିତି, ପାଣି ଅସୁବିଧା ଚଳିବା ପାଇଁ ବଜାରକୁ ଆସୁଛୁ, ପେଟେ ପେଟେ ପାଣି, ସେତେ ପାଣି ପଶି ପଶି ଆସୁଛୁ। ପାଣି କେତେବେଳେ କ'ଣ ବଢ଼ିଲା? ପାଣି କାଲି 12ଟା ବେଳୁ ପାଣି ବଢ଼ିଲା, ରାତି 2ଟା ପର୍ଯ୍ୟନ୍ତ ପାଣି ପଡ଼ି ଚାଲିଛି। ତପନ ସ୍ୱାଇଁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ତପନ, ଆପଣ ଯୋଉଠି ଅଛନ୍ତି, ବର୍ତ୍ତମାନ ପାଣିର ସୁଅ ବଢୁଛି, ଅର୍ଥାତ୍ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ପାଣି ବଢିବ, କେଉଁ ଅଞ୍ଚଳର ଲୋକ ପ୍ରଭାବିତ ହୋଇଛନ୍ତି? ସ୍ୱାତି, ଦେଖନ୍ତୁ ଯେ ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ଅସୁରାଳୀ ପଞ୍ଚାୟତରେ ଆମେ ଅଛୁ। ଯଦି କହିବା, ଏଇ ଯେଉଁ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଣ୍ଡାରୀ ପୋଖରୀ, ଧାମନଗର ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ପ୍ରାୟ 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପାଣି ଘେରରେ ଅଛନ୍ତି ଲୋକମାନେ ଅଛନ୍ତି। ଯେଉଁ ବର୍ତ୍ତମାନ ଆଖୁଆପଦାର ବିପଦ ସଂକେତ 17.83 ଥିବା ବେଳେ ବର୍ତ୍ତମାନ 18.37ରେ ପ୍ରବାହିତ ହେଉଛି, ଯାହାକୁ ନେଇକି ଯେଉଁ ଉପର ଆମେ ବର୍ତ୍ତମାନ ଅଛୁ ଅସୁରାଳି ପଞ୍ଚାୟତରେ। ମୁଁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ ଗୋଟେ ସ୍ରୋତ କେମିତି ଏଇ ରାସ୍ତା ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧାରେ ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି। ମୋ ପାଖରେ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଆପଣ ଯୋଉ ଆସିଲେ ପାଣିରେ କ'ଣ କହିବେ? ଏଠି ତ ପ୍ରବଳ ପାଣି ବଢ଼ିଯାଇଛି, ରାସ୍ତା ବୁଡ଼ିଯାଇଛି, ରାସ୍ତା ବି ଦେଖା ହେଉନାହିଁ, ଏମିତି ଅଣ୍ଡା ଜଣ୍ଡା ରାସ୍ତାକୁ ଆସିବାକୁ ପଡୁଛି, ବହୁତ କଚ୍ଚା ଘର ସବୁ ଭାଙ୍ଗି ଯାଇଛି, ଆଉ ପାଣି ବି ଆହୁରି ଆଗକୁ ଆଗକୁ ଆହୁରି ବଢିବାର ବି ଆଶଙ୍କା ରହୁଛି। ଗାଈ ଗୋରୁ ମାନଙ୍କ ଅବସ୍ଥା କହିଲେ ନ ସରେ, ସେମାନଙ୍କୁ ବହୁତ ଉଚ୍ଚା ସ୍ଥାନକୁ ନେବା ପାଇଁ ଲୋକମାନେ ବହୁତ ପ୍ରାଣପଣ ଉଦ୍ୟମ କରୁଛନ୍ତି। ଆଉ ଲୋକଙ୍କର ଆସବାବପତ୍ର, ଧାନ ଚାଉଳ ବହୁତ ନଷ୍ଟ ହେଇଯାଇଛି। ଆଚ୍ଛା, ଧାନ ଚାଉଳ ଅଛନ୍ତି? ଆଚ୍ଛା, ଆପଣ ଯୋଉ ଚାଲି ଚାଲି ଆସିଲେ କଣ କହିବେ? ପାଣି ତ ପ୍ରଭାବ ସେମିତି ନଥିଲା, କାଲି 5:30-6 ଭିତରେ ପାଣି ଆସିକି ପହଞ୍ଚିଗଲା। ପହଞ୍ଚିଗଲା ପରେ ଆମେ ଏମିତି ପାଣି ହବ ବୋଲି ଆମେ ଧାରଣା କରିନଥିଲୁ ନା, ଆମେ ଆମର ଘରକୁ ପଳେଇ ଆସିଲୁ। ଆଉ ଘରେ ଠିକ ରାତି 1:00 ବେଳେ ଦେଖିଲା ବେଳକୁ ଆମେ ଘରେ ଯାଇ ପାଣି ସବୁ ପଶିଲାଣି, ଆଉ ଆମେ ଆଉ ଉପାୟ ନ ପାଇ ତା ଧାନ ଚାଉଳ ଭଲ ମନ୍ଦ ଆମର ଏଇ ଯୋଉ କଚା ଘର ଯିଏ ଥିଲା ଆମର ଗୁହାଳ ଇଏ ସିଏ ସେଗୁଡ଼ା ବି ଭାଙ୍ଗି ଯାଇଛି। ଏମିତି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ତାପରେ ବର୍ତ୍ତମାନ ଆମର ଏଇ ଯୋଉ ତଳି ପକେଇଥିଲୁ ଧାନ ଚାଷ ପାଇଁ ସେଗୁଡ଼ା ସବୁ ନଷ୍ଟ ହେଇଗଲା, ଆଉ ଏବେ ବି ଆମେ ପାଣି ଘେର ଭିତରେ ବର୍ତ୍ତମାନ ଜଙ୍ଗେ ପାଣି ଅଟେ ପାଣିରେ ପଶିକି ଆମେ ଚାପି ଦେଇକି ଆସୁ ବଜାରକୁ ଛୁଡ଼ା ଚାଉଳ ନେବା ପାଇଁ ଘରକୁ ଛୁଆ ପିଲାଙ୍କ ପାଇଁ ଆଉ କ'ଣ କରିବୁ? ଆଚ୍ଛା ମଉସା, କ'ଣ କହିବେ, ଆପଣ କୁଆଡ଼େ ଯାଉଛନ୍ତି? ଆମେ ବଜାରକୁ ଯାଉଥିଲୁ, କାଲି ରାତି 7ଟା-8ଟା ଭିତରେ ପାଣି ଜୁଲମ ବଢ଼ିଲା, ଆମେ ଆଉ ଜାଣି ବିଶ୍ୱାସ କରୁନଥିଲୁ ଯେ ଏତେ ଜୋର ପାଣି ହବ ବୋଲି। ତାପରେ ଘରେ ଚୁଡ଼ା ଚାଉଳ, ଡାଲି, ଆଳୁ ଫାଳୁ ଆଣିବା ପାଇଁ ବଜାରକୁ ଯାଉଛୁ ଆଉ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡାମ, ଆପଣ ଛୋଟ ଛୁଆକୁ ଧରିକି ଏଇ ଯୋଉ ପାଣି ଭିତରେ କ'ଣ କହିବେ? ନାଇଁ ଜାଣିନଥିନି ତ ପାଣି ହବ ବୋଲି ନା, ଏମିତି ପାଣି ଆସି ସକାଳୁ ଦେଖିଲାକୁ ପାଣି ହେଇଛି, ଆସୁନୁ ଟିକେ ଦେଖିବା ପାଇଁ, ବୁଲିବା ପାଇଁ, ଏତେ ପାଣି ହେଇଛି, ରାସ୍ତା ତ ଚାଲି ହଉନି, ବୁଡ଼ି ଯାଇଛି ରାସ୍ତା। ରାସ୍ତା ବୁଡ଼ି ଯାଇଛି? ଆଚ୍ଛା, ଆପଣ କୁଆଡ଼ୁ ଆସିଲେ? ଏଇ ଅସୁଳି ପଞ୍ଚାୟତର ହଂସପୁର, ଆଉ ରାତି 11ଟା ବେଳୁ ତ ସବୁ ରାସ୍ତା ତ ବୁଡ଼ିଗଲା, ଆଉ ଗୋରୁ ଗାଈ ତ ସବୁ ପାଣିରେ ଅଛନ୍ତି, ଧାନ ଚାଳ ଯାହା ସବୁ ଉପରକୁ ଉଠେଇକି ଇଏ କଲୁ, ଚାଷ କ'ଣ ତ ଆଗ୍ରହ କରିବେ
ସେଇଟା ତାଙ୍କ ଉପରେ ନିର୍ଭର ଆଉ କ'ଣ ଲୋକ ବଞ୍ଚିବେ କି ତାଙ୍କ ଉପରେ ନିର୍ଭର। ଆଚ୍ଛା ଏଇ ଯୋଉ ପାଣି ପାଣି କେତେବେଳେ ହଉଛି ଆପଣଙ୍କର ଏଠିକି ଆସିଲା? ପାଣି ଆମର ପାଞ୍ଚଟା କତିରୁ ବୁଡ଼ିଲା ରାସ୍ତା ଚାପିକି, ତାପରେ ବୁଡ଼ିଲା ସଞ୍ଜବେଳୁ ଆଉ ସାତଟା ସୁଦ୍ଧା ବୁଡ଼ିଲା ଆରମ୍ଭ ହେଇଗଲା ରାସ୍ତା ସବୁ। ଏଉଠୁ ଅସୁଆଳିରୁ ଆମର କାଶିନୀପୁର ବଜାର ରୋଡ ପୁରା ବୁଡ଼ି ଯାଇଛି, ଲୋକ ଯାତାୟତ କରିପାରୁନାହାନ୍ତି ପୁରା ଏକଦମ ପାଣିର ଲୋକ ସମୁଦ୍ର ଲୋକ, ଆଉ ଯିବା ଆସିବା କରିବାକୁ ଭାରି କଷ୍ଟ। ଲୋକ ବି ବହୁତ ଅସୁଆଳୁ ଫେରିଛନ୍ତି, କାଲି ରାତିରେ ଘରକୁ ଯିବା ପାଇଁ ଯିଏ ବିଦେଶରେ ଅଛନ୍ତି ଆଇଛନ୍ତି, ସିଏ ବି ଆଉ ଯାଇପାରୁନାହାନ୍ତି, ପୁଣି ରିଟର୍ନ ଯାଇଛନ୍ତି। ଆଉ ଲୋକ ବହୁତ ଅସୁଆଳୁ କାଶିନୀପୁର 4 କିଲୋମିଟର ପୁରା ପାଣି ବୁଡ଼ିଛି, ଲୋକ ଯାଇପାରୁନାହାନ୍ତି ଉଡ଼ାଳି ପର୍ଯ୍ୟନ୍ତ। ସତୀ ଦେଖୁଥିଲେ ଯେ ଅସୁରାଳିରୁ କାଶିନପୁର ପର୍ଯ୍ୟନ୍ତ 4 କିଲୋମିଟର ବୋଧ ବୁଡ଼ିଛି। ଏବଂ ଆଉ ଗୋଟେ ଘର ଦେଖେଇବି, ଦେଖନ୍ତୁ ଏଇ ପାଖରେ ଯେ ଦେଖନ୍ତୁ ଏଇ ଯୋଉ 4-5ଟି ଫ୍ୟାମିଲି ମଧ୍ୟ ଏଇଠି ଏଇ ଜାଗାରେ ଅଛନ୍ତି, ସେ ବର୍ତ୍ତମାନ ପାଣି ଘେରରେ ମଧ୍ୟ ଅଛନ୍ତି। ସତୀ ଦେଖନ୍ତୁ ଆପଣଙ୍କ ଘର ତ ଆଚ୍ଛା କେତେବେଳେ ହଉଛି ଆପଣଙ୍କ ପାଣି ସନ୍ଧ୍ୟା ସୁଦ୍ଧା ହେଲା ସାର୍? ପାଣି ପୁରା ବୁଡ଼ି ଯାଇଛି ଘେରରେ, ଆମେ ଏମିତି ଗାଈ ଗୋରୁ ଛଅଟା ଗାଈ ଆଳୁ କିଲେ ପାଇଁ ବଜାରକୁ ଯାଇଥିଲେ କାଲି, ସବୁ ଯାଇକି ଘରେ କିଛି ନାହିଁ। ଏଭଳି ଆମର ଆସନ ସଂଖ୍ୟା ନଥିଲା କି ଭଳି ପାଣି ଉପକାର ହବ, ପାଣି ଘେରିବା ଭିତରେ ପିଲା ଛୁଆଙ୍କୁ ନେଇକି ଉପର ଜାଗାରେ ରଖିଛୁ ଆମେ କଥା, ଯାହା ହଉ ବଡ଼ ମଣିଷ ଯାହା ଯେମିତି ଛୁଆ ପିଲା ଛୋଟ ଛୁଆ ଗୁଡ଼ା, ତାପରେ ଗାଈ ଗୋରୁ ଦୁଇ ଚାରିଟା ସିଏ ବି ନେଇକି ଗୁଆଳ ରଖୁ ପାଣି ନ ତାଙ୍କ ଭାଇ ଘର ଘର ଉପର ଘର ନେଇ ବାନ୍ଧିଛୁ, ଏଭଳି ସମସ୍ୟାରେ ଅଛୁ ଆଉ। ତ ସରୋଜ ଆମେ ଯାହା ଦେଖୁଛୁ ବର୍ତ୍ତମାନ ତପନ ସବୁଆଡେ ପାଣି, ବର୍ତ୍ତମାନ ଯେଉଁଆଡେ ଦେଖିବା ଖାଲି ପାଣି ଆଉ ପାଣି, ଏବଂ ଯାହା ସେମାନେ କହୁଛନ୍ତି ଗତକାଲି ସନ୍ଧ୍ୟାବେଳେ ପାଣି ଆସିଲା ଏବଂ ପାଣିର ସ୍ରୋତ ବର୍ତ୍ତମାନ ବଢି ବଢି ଚାଲିଛି, ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ସବୁବେଳେ ଏଇ ପାଣି ସହିତ ଆସିଲେ ମାନେ ପାଣିକୁ ସାମ୍ନା କରୁଛନ୍ତି ବନ୍ୟା ପାଣିକୁ, ଏବଂ ତାରି ଭିତରେ ଆମେ ଦେଖୁଛେ ଜଳସ୍ତର ଆହୁରି ବଢି ବଢି ଚାଲୁଛି ମଧ୍ୟ ଧୀରେ ଧୀରେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବି ଆପଣଙ୍କଠାରୁ, ବର୍ତ୍ତମାନ ପାଇଁ ଧନ୍ୟବାଦ।